ଆଜିର ଶିକ୍ଷାଦାନ ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଅଷ୍ଟମ ଶ୍ରେଣୀର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନା ସମ୍ପର୍କରେ ଆଲୋଚନା କରିବା। ଆଜି ଦ୍ୱିତୀୟ ଦିବସରେ ଆଜି ଆମେ ଶିଖିବା ମଞ୍ଜି ବୁଣା କ'ଣ, ମଞ୍ଜି ବୁଣା ପ୍ରକାର ଭେଦ, ଖତ ଓ ସାରର ପାର୍ଥକ୍ୟ, ଖତର ଉପକାରିତା ଏବଂ ମୁଁ କ'ଣ ଶିଖିଲି ଏ ସମ୍ବନ୍ଧରେ ଆଜି ଆମେ ଜାଣିବା। ଏ ପାଠକୁ ଯିବା ପୂର୍ବରୁ ଏକ ନୀତିବାଣୀ ସମ୍ପର୍କରେ ଆମେ ଆଲୋଚନା କରିବା। ନୀତିବାଣୀଟି ଏହା, ଜଣେ ସଫଳ ବ୍ୟକ୍ତି ହେବାକୁ ହେଲେ ଦୃଢ଼ ବ୍ୟକ୍ତିତ୍ୱ ଆବଶ୍ୟକ। ତେଣୁ ଏ ଯେଉଁ ନୀତିବାଣୀଟି ଲେଖା ଅଛି ଆପଣମାନେ ଏହାକୁ ଠିକ୍ ଭାବରେ ମନେ ରଖି ଆଗକୁ କାମ କରନ୍ତୁ। ଧନ୍ୟବାଦ। ବର୍ତ୍ତମାନ ଆସନ୍ତୁ ମଞ୍ଜି ବୁଣିବା କାର୍ଯ୍ୟ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଆପଣମାନେ ବର୍ତ୍ତମାନ ଏଠାରେ ଦେଖିପାରୁଥିବେ ଯେ ମଞ୍ଜି ଗୁଡ଼ିକ ହାତରେ କିପରି ସେମାନେ ସିଲେକ୍ସନ୍ କରୁଛନ୍ତି। ଫସଲ ଉତ୍ପାଦନରେ ମଞ୍ଜି ବୁଣା ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ମଞ୍ଜି ବୁଣିବା ପୂର୍ବରୁ ଉନ୍ନତମାନର ବିହନ ବାଛିବା ନିତାନ୍ତ ଆବଶ୍ୟକ। ନମ୍ବର 3, ଉନ୍ନତମାନର ବିହନ ଅଧିକ ଅମଳକ୍ଷମ, ପରିଷ୍କାର ଏବଂ ସୁସ୍ଥ ଭଲ କିସମର ହୋଇଥିବା ଦରକାର। ନମ୍ବର 4, ଭଲ ବିହନ ମନୋନୟନ ପାଇଁ ପାଣିରେ ଘଷା ପଦ୍ଧତି ଏକ ଉତ୍କୃଷ୍ଟ ଉପାୟ। କାରଣ ନଷ୍ଟ ହୋଇଯାଇଥିବା ମଞ୍ଜି ଗୁଡ଼ିକ ବା ବିହନ ଗୁଡ଼ିକ ଫମ୍ପା ଏବଂ ହାଲୁକା ହୋଇଥିବାରୁ ପାଣିରେ ସେଗୁଡ଼ିକ ଭାସେ। ସାଧାରଣତଃ ଆପଣମାନେ ଦେଖିପାରୁଥିବେ ଏଠାରେ 2ଟି ଗିଲାସ ଅଛି। ଗୋଟିଏ ଗ୍ଲାସରେ କିଛି ମଞ୍ଜି ଗୁଡ଼ାକ ତଳ ଲେବୁଲରେ ବସିଯାଇଛି ଏବଂ ଅନ୍ୟ ଏକ ଗ୍ଲାସରେ ମଞ୍ଜି ଗୁଡ଼ାକ ଉପରେ ଭାସୁଛି। ଅର୍ଥାତ୍ ଭାସୁଥିବା ମଞ୍ଜି ଗୁଡ଼ିକ ନଷ୍ଟ ହୋଇଯାଇଛି ଏବଂ ତଳେ ବସିଥିବା ମଞ୍ଜି ଗୁଡ଼ିକ ଭଲ ଅଛି। ବର୍ତ୍ତମାନ ଆସନ୍ତୁ ମଞ୍ଜି ବୁଣା ଯନ୍ତ୍ର କ'ଣ। ମଞ୍ଜି ବୁଣା ଯନ୍ତ୍ରକୁ ପ୍ରଥମେ ଦୁଇ ଭାଗରେ ବିଭକ୍ତ କରାଯାଏ। ପ୍ରଥମଟି ହେଲା ପାରମ୍ପରିକ ମଞ୍ଜି ବୁଣା ଯନ୍ତ୍ର ଏବଂ ଦ୍ୱିତୀୟଟି ଆସୁଛି ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର। ବର୍ତ୍ତମାନ ଆସନ୍ତୁ ପାରମ୍ପରିକ ମଞ୍ଜି ବୁଣା ଯନ୍ତ୍ର କ'ଣ। ତା ପୂର୍ବରୁ ଆପଣମାନେ ଏଠାରେ ଏକ ଚିତ୍ରକୁ ଦେଖନ୍ତୁ। 2 ଜଣ କୃଷକ ଭାଇ ଏକ ଗାଡ଼ିରେ କିଭଳି ଏକ କାହାଡ଼ି ସଦୃଶ ଏକ ଯନ୍ତ୍ରଟିକୁ ସେମାନେ ଲଗେଇଛନ୍ତି ଏବଂ ତା ଦ୍ୱାରା କ'ଣ କରୁଛନ୍ତି, ସେମାନେ ମଞ୍ଜି ବୁଣା କାର୍ଯ୍ୟଟା ସମ୍ପାଦନ କରୁଛନ୍ତି। ବର୍ତ୍ତମାନ ଆମେ ଦେଖିବା ମଞ୍ଜି ବୁଣା କାର୍ଯ୍ୟ ଯେଉଁଟାକି ପାରମ୍ପରିକ ମଞ୍ଜି ବୁଣା ଯନ୍ତ୍ରର ଆମର କିପରି କରାଯାଏ। ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ କାହାଡ଼ି ସଦୃଶ ଏକ ଯନ୍ତ୍ର ବ୍ୟବହାର କରାଯାଏ। ନମ୍ବର 2, ଏଥିରେ ଢଳାଯାଉଥିବା ମଞ୍ଜି ଗୁଡ଼ିକ 2 ବା 3ଟି ପାଇପ୍ ଦ୍ୱାରା ମାଟିର ଅଳ୍ପ ଗଭୀରତା ଏବଂ କିଛି ମଞ୍ଜି ମାଟି ଉପରେ ପଡ଼ିଥାଏ। ଫଳରେ ପକ୍ଷୀମାନେ ଏଗୁଡ଼ିକୁ ଖାଇଦିଅନ୍ତି ଏବଂ ନଷ୍ଟ ହୋଇଯାଏ। ବର୍ତ୍ତମାନ ଆସନ୍ତୁ ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର। ଆଜିକାଲି ଟ୍ରାକ୍ଟର ପଛରେ ଏକ ଯନ୍ତ୍ର ଖଞ୍ଜି ଦିଆଯାଇଛି ଯାହାର ନାମ ଅଛି ଡ୍ରିଲିଂ ଯନ୍ତ୍ର। ଆଜିକାଲି ଏହି ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ ସମ୍ପାଦନ କରାଯାଇପାରୁଛି। ଅର୍ଥାତ୍ ଟ୍ରାକ୍ଟରରେ ଖଞ୍ଜା ଯାଇଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ କରାଯାଇଥାଏ। ଏଥିରେ ମଞ୍ଜି ବୁଣିଲେ ମଞ୍ଜି ଗୁଡ଼ିକ ସମାନ ଭାବରେ ଏବଂ ଠିକ୍ ଦୂରତାରେ ଏବଂ ସମାନ ଗଭୀରତାରେ ପଡ଼ିଥାଏ, ଯାହାଦ୍ୱାରା କି ଗଛଟି ହୃଷ୍ଟପୁଷ୍ଟ ହେବାର ସମ୍ଭାବନା ଥାଏ ଏବଂ ସମ୍ଭାବନା ହୋଇଛି ମଧ୍ୟ। ମଞ୍ଜି ଗୁଡ଼ିକ ଉପରେ ମାଟି ଘୋଡ଼େଇ ହୋଇଯିବା ଫଳରେ ପକ୍ଷୀମାନେ ଏହି ମଞ୍ଜି ଗୁଡ଼ିକ ଖାଇପାରନ୍ତି ନାହିଁ। ତେଣୁ ମଞ୍ଜି ଯେତିକି ବୁଣା ଯାଇଥାଏ ପ୍ରାୟ ସବୁ ମଞ୍ଜିରେ ଗଛ ସୃଷ୍ଟି ହୁଏ ଏବଂ ଉନ୍ନତ କିସମର ଫସଲ ଆମକୁ ପ୍ରଦାନ କରିଥାଏ। ବର୍ତ୍ତମାନ ଆସନ୍ତୁ ଖତ ଓ ସାର କ'ଣ। ଖତ ଓ ସାର କାହାକୁ କୁହାଯାଏ? ନା ଖତ ସାର କ'ଣ ନା ମୃତ୍ତିକାରେ ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବରେ ପ୍ରୟୋଗ କରାଯାଏ ତାହାକୁ ଖତ ଓ ସାର କୁହାଯାଏ। ମୃତ୍ତିକା ଉଦ୍ଭିଦକୁ ଯେଉଁ ଖଣିଜ ପୋଷକ ଯୋଗାଇଥାଏ, ଏହି ଖଣିଜ ପୋଷକ ଗୁଡ଼ିକ ଉଦ୍ଭିଦର ବୃଦ୍ଧି ପାଇଁ ଏକାନ୍ତ ଆବଶ୍ୟକ। ନମ୍ବର 3, ନା ବାରମ୍ବାର ଜମିରେ ଶସ୍ୟ ଉତ୍ପାଦନ କଲେ ଅର୍ଥାତ୍ ଜମିକୁ ବାରମ୍ବାର ଚାଷ କରିବା ଦ୍ୱାରା ମୃତ୍ତିକାରେ କେତେକ ପୋଷକର ମାତ୍ରା କମିଯାଏ ଏବଂ ଏହାକୁ ପୂରଣ କରିବା ପାଇଁ ସାଧାରଣତଃ
ଖତ ଏବଂ ସାର ପ୍ରୟୋଗ କରାଯାଇଥାଏ। ଉଦ୍ଭିଦ ଓ ପ୍ରାଣୀଙ୍କର ବର୍ଜ୍ୟବସ୍ତୁରୁ ବା ଅପଘଟନରୁ ଯେଉଁ ଜୈବିକ ପଦାର୍ଥ ମିଳେ ତାହାକୁ ଖତ କୁହାଯାଏ। ଆପଣମାନେ ବର୍ତ୍ତମାନ ଏଠାରେ ଏକ ଗଛକୁ ଦେଖନ୍ତୁ। ଏହି ଗଛଟି ଖତ ଏବଂ ସାର ପ୍ରୟୋଗ ଦ୍ୱାରା ଗଛଟି ହୃଷ୍ଟପୃଷ୍ଟ ହୋଇ ବଢ଼ିଛି। ଫଳରେ ଗଛଟି ଆମକୁ କିଛି ଫଳ ଯୋଗାଉଛି। ବର୍ତ୍ତମାନ ଆସନ୍ତୁ ସାର। ସାର ଏକ ରାସାୟନିକ ପଦାର୍ଥ ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ରହିଥାଏ। ଏଗୁଡ଼ିକୁ କଳକାରଖାନାରେ ପ୍ରସ୍ତୁତ କରାଯାଏ। ଯେମିତିକି ଉଦାହରଣ ୟୁରିଆ, ଏମୋନିଆ, ସଲଫେଟ୍, ସୁପରଫସଫେଟ୍, ପଟାସ, NPK ଆଦି ହେଉଛି ରାସାୟନିକ ସାରର ଗୋଟିଏ ଉଦାହରଣ ଅଟେ। ରାସାୟନିକ ସାର ମୃତ୍ତିକା ପ୍ରଦୂଷଣର ଏକ ଉତ୍ସ ଅଟେ। ଏହି ରାସାୟନିକ ସାର ପ୍ରୟୋଗ ଦ୍ୱାରା ମୃତ୍ତିକାର ଉର୍ବରତା ହ୍ରାସ ପାଏ। ମୃତ୍ତିକାର ଉର୍ବରତା ରକ୍ଷା କରିବା ପାଇଁ ରାସାୟନିକ ସାର ସହ ଆଜିକାଲି ଜୈବିକ ସାର ପ୍ରୟୋଗ କରିବା ନିତାନ୍ତ ଆବଶ୍ୟକ। କାରଣ ଖତ ପ୍ରୟୋଗ କରିବା ଦ୍ୱାରା ମୃତ୍ତିକା ଉନ୍ନତ ହୁଏ ଓ ଜଳଧାରଣର କ୍ଷମତା ବୃଦ୍ଧି ପାଏ। ତେଣୁ ଆପଣମାନେ ବର୍ତ୍ତମାନ ଏଠି ତଳେ ଦେଖନ୍ତୁ ବିଭିନ୍ନ ପ୍ରକାର ରାସାୟନିକର ଉଦାହରଣ ଏବଂ ତାକୁ ଚିତ୍ର ମାଧ୍ୟମରେ ଆମେ ବୁଝିବା। ଏବଂ ଲାଷ୍ଟକୁ ଦିଆଯାଇଛି ଜୈବିକ ସାର, ଯେଉଁଟାକି ଖତ ବୋଲି ଆମେ କହିଥାଉ। ଏ ଥିଲା ଖତ ଏବଂ ସାର ମଧ୍ୟରେ ପାର୍ଥକ୍ୟ। ବର୍ତ୍ତମାନ ଆସନ୍ତୁ ରାସାୟନିକ ସାର ଏବଂ ଖତ ମଧ୍ୟରେ ପାର୍ଥକ୍ୟ ଦେଖିବା। ବର୍ତ୍ତମାନ ଏଠାରେ ଆପଣମାନଙ୍କ ସାମ୍ନାରେ ଏକ ଟେବୁଲଟି ଦର୍ଶାଇ ଦିଆଯାଇଛି। ଯେଉଁ ଟେବୁଲଟି ରାସାୟନିକ ସାର ଏବଂ ଖତ ମଧ୍ୟରେ ପାର୍ଥକ୍ୟ ଉପସ୍ଥାପନ କରାଯାଇଛି। ରାସାୟନିକ ସାରର ପ୍ରଥମ ପଏଣ୍ଟ, ରାସାୟନିକ ସାର ଏକ ଅଜୈବିକ ଲବଣ। ଖତ ଏହା ଏକ ପ୍ରାକୃତିକ ପଦାର୍ଥ ଯାହାକି ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ ଓ ଉଦ୍ଭିଦର ଅବଶେଷ ବିଘଟନରୁ ମିଳିଥାଏ। ନମ୍ବର 2, ରାସାୟନିକ ସାର। ରାସାୟନିକ ସାରକୁ କଳକାରଖାନାରେ ପ୍ରସ୍ତୁତ କରାଯାଏ। ଖତ ଏହାକୁ ଜମିରେ ପ୍ରସ୍ତୁତ କରାଯାଏ। ନମ୍ବର 3, ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ। ଖତ ମୃତ୍ତିକାକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ଯୋଗାଇଥାଏ। ନମ୍ବର 4, ରାସାୟନିକ ସାର ଉଦ୍ଭିଦର ପୋଷକ ଯଥା ଯବକ୍ଷାରଜାନ, ଫସ୍ଫରସ୍, ପଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ ହୋଇଥାଏ ଏବଂ ଖତରେ ଉଦ୍ଭିଦର ପୋଷକ ଅପେକ୍ଷାକୃତ କମ୍ ପରିମାଣରେ ଥାଏ। ତେଣୁ ଆପଣମାନେ ବର୍ତ୍ତମାନ ରାସାୟନିକ ସାର ଏବଂ ଖତ ମଧ୍ୟରେ ପାର୍ଥକ୍ୟ ଦେଖିଲେ। ତେଣୁ ଏହାକୁ ଠିକ୍ ଭାବରେ ଆପଣମାନେ ମନେ ରଖନ୍ତୁ। ବର୍ତ୍ତମାନ ଆସନ୍ତୁ ଖତର ଉପକାରିତା। ଖତର ପ୍ରଥମ ଉପକାରିତା, ଏହା ମୃତ୍ତିକାର ଜଳ ଧାରଣର କ୍ଷମତା ବୃଦ୍ଧି କରେ। ନମ୍ବର 2, ଏହା ମୃତ୍ତିକାକୁ ଛିଦ୍ରଯୁକ୍ତ କରେ। ଫଳରେ ଗ୍ୟାସ୍ ବିନିମୟ ସହଜରେ ହୁଏ ଏବଂ ଗଛକୁ ହୃଷ୍ଟପୃଷ୍ଟ ବଢ଼ିବାରେ ସାହାଯ୍ୟ କରେ। ନମ୍ବର 3, ଏହା ଉପକାରୀ ଅଣୁଜୀବଙ୍କ ପରି ସଂଖ୍ୟା ବୃଦ୍ଧି କରେ, ଯାହାଦ୍ୱାରା କି ଗଛଟି ବଢ଼ିବାକୁ ବହୁତ ସୁବିଧା ହୁଏ। ନମ୍ବର 4, ଏହା ମୃତ୍ତିକାର ଗଠନର ଉନ୍ନତି କରେ, ଯାହାଦ୍ୱାରା କି ମାଟିଟା ଉର୍ବର ହେବା ସହିତ ଗଛଟି ବହୁତ ଉନ୍ନତ ଧରଣର ହୁଏ ଏବଂ ଫସଲଟି ଠିକ୍ ଭାବରେ ଉତ୍ପାଦନ କରେ। ବର୍ତ୍ତମାନ ଆସନ୍ତୁ ମୁଁ କ'ଣ ଶିଖିଲି। ଆଜିର ଭିଡ଼ିଓଟିକୁ ଦେଖିଲା ପରେ ବାସ୍ତବରେ ମୁଁ କ'ଣ ଶିଖିଛି ଏବଂ କ'ଣ ବୁଝିଛି, ଆମେ ଏକ ପ୍ରଶ୍ନ ମାଧ୍ୟମରେ ନିଜର ଡାଉଟକୁ ଆମେ ଜାଣିବା। ପ୍ରଥମ କ୍ୱେଶ୍ଚନ୍, ଖତ ଓ ସାର କାହାକୁ କୁହାଯାଏ? ନମ୍ବର 2, ଗୋବର ଏକ କେଉଁ ପ୍ରକାର ପୋଷକ ଅଟେ? ନମ୍ବର 3, ଖତ ଓ ସାର ମଧ୍ୟରେ ପାର୍ଥକ୍ୟ କୁହ। ନମ୍ବର 4, ଆଜିକାଲି କେଉଁ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ ହୋଇପାରୁଛି? ନମ୍ବର 5, ଭଲ ବିହନ ମନୋନୟନ ପାଇଁ ପାଣିରେ କେଉଁ ପଦ୍ଧତି ଏକ ଉତ୍କୃଷ୍ଟ ଉପାୟ ଅଟେ? ନମ୍ବର 6, ଖତର ଉପକାରିତା କୁହ। ତେଣୁ ଏଠି ଆପଣମାନଙ୍କୁ 6ଟି ପ୍ରଶ୍ନ ଦିଆଗଲା। ଏହି 6ଟି ପ୍ରଶ୍ନଟିକୁ ଠିକ୍ ଭାବରେ ଆପଣମାନେ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆଗାମୀ ଯେଉଁ ପରୀକ୍ଷା ଆସିବ ସେ ପରୀକ୍ଷା ପାଇଁ ଆପଣମାନେ ପ୍ରସ୍ତୁତ ହୋଇପାରିବେ। ଆଜିର ଭିଡ଼ିଓଟି ସମସ୍ତେ ଭଲ ଭାବରେ ଦେଖିଥିବାରୁ ସମସ୍ତଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ। ଯଦି ଭିଡ଼ିଓଟିକୁ ଭଲ ଲାଗୁଥାଏ ତାହେଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ
ଏବଂ ଲାଇକ୍ କରନ୍ତୁ। ଯଦି କିଛି କହିବାର କିମ୍ବା ଲେଖିବାର ଯଦି ଥାଏ ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ।